ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉ ଷ୍ଟାର ଗସିପକୁ। ଆସନ୍ତୁ ଦେଖିବା ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର ଭିଡ଼ିଓ ଓ ଫଟୋସ। ପୁରୁଣା ଦିନ ପୁରୁଣା ମହତ୍ଵ କେବେ ବି ଭୁଲି ହେବ ନାହିଁ। ଯଦି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବେ।